ଧୂଳି ସୀମା ବସ୍ତିକୁ ଯିବା ପାଇଁ ଥିବା ରେଲୱେ ଫାଟକ ନିକଟରେ ଗୁରୁବାର ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ବିକାଶ ଅଗ୍ରୱାଲ ନାମକ ଜଣେ ସ୍ଥାନୀୟ ଯୁବକ ଆଜି ଅପରାହ୍ନ 9:48ରେ ବସ୍ଷ୍ଟାଣ୍ଡରୁ ବସ୍ତିରେ ଥିବା ନିଜ ଘରକୁ ଯାଉଥିଲେ। ସ୍ଥାନୀୟ ଲେଭେଲ୍ କ୍ରସିଂଠାରେ ଇଣ୍ଟରଲକିଂ ସିଷ୍ଟମ୍ ଥିବା ଯୋଗୁଁ ଲୁଇସିଙ୍ଗା ରେଲ ଷ୍ଟେସନ୍ରୁ ଗେଟ୍ ବନ୍ଦ ଓ ଖୋଲିବା ହୋଇଥାଏ। ବିକାଶ ଘରକୁ ଯାଉଥିବା ବେଳେ ଗେଟ୍ ଖୋଲା ଥିଲା, ସେଥିପାଇଁ ସେ ପାରି ହେଉଥିଲେ। ଏ ସମୟରେ ସେ ରେଲ ଧାରଣାରେ ସମ୍ବଲପୁର ପଟୁ ଆସୁଥିବା ଡବ୍ଲିଂ ଲାଇନ୍ ମରାମତି ପାଇଁ ଉଦ୍ଦିଷ୍ଟ UTP ଇଞ୍ଜିନିୟର ମହାମୟ ହୋଇଯାଇଥିଲେ। ତାଙ୍କଠାରୁ ମାତ୍ର 5-7 ଫୁଟ ଦୂରରେ ବିନା ହର୍ଣ୍ଣରେ ଇଞ୍ଜିନ୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ସେ ଅଳ୍ପକୁ ବର୍ତ୍ତି ଯାଇଥିଲେ। ବିକାଶ ଏହି ଘଟଣାରେ ଖୁବ୍ ଭୟଭୀତ ହୋଇଯିବା ସହିତ ଗେଟ୍ ଯୋଗାଳିଙ୍କୁ ଏ ବାବଦରେ ପଚାରିଥିଲେ। ତେବେ ଗେଟ୍ ବନ୍ଦ କରିବା ନେଇ ଷ୍ଟେସନ୍ ମାଷ୍ଟର କୌଣସି ସୂଚନା ଦେଇନଥିବା ଯୋଗାଳି ଜଣକ ପ୍ରକାଶ କରିଥିଲେ। ସ୍ଥାନୀୟ ଷ୍ଟେସନ୍ ମାଷ୍ଟର ନିକୁଞ୍ଜ ବିହାରୀ ବେହୁରାଙ୍କୁ ବିକାଶ ଏ ନେଇ ଅଭିଯୋଗ କରିବାରୁ ସେ କୌଣସି ଉତ୍ତର ନ ଦେଇ ଓଲଟା ଷ୍ଟେସନ୍ ମାଷ୍ଟର ଜଣକ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଦିଗରେ ସମ୍ବଲପୁର DRM ଦୃଷ୍ଟି ଦେବା ସହିତ ଏଥିପାଇଁ ଦାୟୀ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସକାଶେ ବିକାଶ ଦାବି କରିଛନ୍ତି। ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା News 24। ଯଦି ମରିଯାଇଥାନ୍ତା ସବୁ ଆପଣ କହିଥାନ୍ତେ କି ଯେ ସବୁଦିନ ମରୁଛନ୍ତି କି ବୋଲିକିରି, ଯଦି ଯଦି ଗାଡ଼ିରେ ଯଦି ବାଜି ଯାଇଥାନ୍ତା ଆପଣ ଏଇ କଥା କହିଥାନ୍ତେ କି ଭାଇ ସବୁଦିନ ଲୋକେ ମରୁଛନ୍ତି କି? ଆପଣ ଫାଟ କାହିଁକି ରଖିଛନ୍ତି ସାର୍? ଆପଣ ଠିକ୍ ଅଛି, ଆପଣ ଫାଟ କାହିଁକି ରଖିଛନ୍ତି? ଆମେ ଯଦି ରୁଲ୍ସକୁ ଯଦି ଡିସୋବେ କରିଥାନ୍ତୁ ଆପଣ କହିପାରିଥାନ୍ତେ ସେ କଥା? ରୁଲ୍ସକୁ ଆମେ ଡିସୋବେ କରିଛୁ କି? ଯେହେତୁ ଗୋଟେ ଲେବୁଲ କ୍ରସିଂ ଅଛି ଆଉ ସେଠି ଗେଟ୍ ଅଛି, ଯଦି ଫାଟକ ବିହୀନ ଥାନ୍ତା ଆପଣ ସେଠାରେ ବୋର୍ଡ ଲେଖା ହେଇଥାଏ ଯେ ଆପଣ ଦେଖିକି ଯାଆନ୍ତୁ। ଆପଣଙ୍କ ଲେବୁଲ କ୍ରସିଂରେ ଆପଣଙ୍କ ଲୋକ ଅଛନ୍ତି, ଆପଣ କେମିତି କହିପାରିବେ ସେ କଥା? ଯଦି ନଥିଲେ ସେଟା ଆମ ଦୋଷ। ଯଦି ସେଠି ଲୋକ ନାହାନ୍ତି ଆମେ ଦେଖିକିରି ଯିବୁ, ସେଟା ତ ଆମେ ମନା କରୁନୁ। ତାହେଲେ ଆପଣ କହୁଛନ୍ତି ଏଇଟା ତ ମାନେ ଗୋଟେ ପ୍ରକାର ତାର ମାନେ ଅନଫର୍ଚୁନେଟ୍ କଥା ବୋଲି ଭାବିଦେବା କି? ସିରିୟସ୍ଲି ନେବାନି କି? ଦେଖିକିରି ଯାଆନ୍ତୁ ତାମାନେ କ'ଣ? ଗେଟ୍ ଖୋଲା ଥିଲା ବା ଗେଟ୍ ଆଉ କେମିତି ଦେଖିବେ ସାର୍? କେମିତି ଦେଖିବେ କୁହନ୍ତୁ? ଗେଟ୍ ଯଦି ଖୋଲା ଅଛି କ'ଣ ଦେଖିବୁ କୁହନ୍ତୁ ଆପଣ ନିଜେ। ଯଦି ଯୋଗୁଆଳୁ ବିହୀନ ହେଇଥାନ୍ତା ଆମେ ଦେଖିକି ଯିବା କଥା। ତାହେଲେ ଆପଣ କହିବାର ମାନେ ଯେ ଗେଟ୍ ଥାଉ କି ନଥାଉ ଆପଣ ଆଲର୍ଟ ହେଇକି ଯାଆନ୍ତୁ ସବୁଦିନ, କିନ୍ତୁ ଗାଡ଼ି ଆଲର୍ଟ ହେଇକି ଆସିବ ନାହିଁ, ଆପଣ ଆଲର୍ଟ ହେବେ ନାହିଁ, ସେଠି ଯେ ଷ୍ଟାଫ୍ ଅଛି ସେ ଆଲର୍ଟ ହେବେ ନାହିଁ। ଆପଣ ଯୋଉ କହିଲେ ଏଇଟା କେତେ ଥର ହେଇଛି ଯେ ଆମେ ଆଲର୍ଟ ହଉନୁ? ଶୁଣନ୍ତୁ ସାର୍, ଯଦି ମରିଯାଇଥାନ୍ତା ଆପଣ ଏକଥା କହିଥାନ୍ତେ କି? ଯୋଉ କଥାଟା ମୁଁ ପଚାରୁଛି କେତେ ଥର ଏ କେସ୍ ହେଇଛି? ଫାର୍ଷ୍ଟ ଟାଇମ୍ ହେଇଛି ଯଦି ଜୀବନ ଯାଇଥାନ୍ତା ଆପଣ ଏକଥା କହିଦେବେ କେତେ ଥର ଜୀବନ ଗଲା? ଆପଣ ସେ କଥା କୁହନ୍ତୁ ନା, ଆପଣ ସେ ସିରିୟସ୍ଲି ନେବେ କି ନେବେ ନାହିଁ? ଆରେ ଭାଇ ଆପଣ ଆପଣଙ୍କ କଥାରେ ଅଡ଼ି ବସିଛନ୍ତି।